ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ଷ୍ଟଡି ଟୁ ଫ୍ୟାକ୍ଟସର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚୀନ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଦେଖିବାକୁ ମିଳିଛି। ଆପଣ ପଚାରିବେ କେମିତି? ସେ ବିଷୟରେ ଆଜି ଡିସ୍କସନ୍ କରିବା। ଚୀନର ବଢ଼ୁଥିବା ଇକୋନୋମି ସହିତ ଚୀନର ମିଲିଟାରୀ ପାୱାର ଦିନକୁ ଦିନ ବହୁତ ଷ୍ଟ୍ରଙ୍ଗ ବନିବାରେ ଲାଗିଛି। ଚୀନ ବର୍ତ୍ତମାନ ଭାରତକୁ ଭାରତ ମହାସାଗରରେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଥିଓରି ଦ୍ୱାରା ଭାରତକୁ ଘେରି ରଖିବାକୁ ଚେଷ୍ଟା କରୁଛି। ଆପଣ ପଚାରିବେ, ଷ୍ଟ୍ରିଙ୍ଗ ଅଫ୍ ପର୍ଲସ କ'ଣ? ଯେମିତି ଗୋଟେ ମୋତିର ହାର। ମୋତିର ହାର ଭିତରେ କ'ଣ ଥାଏ? ଗୋଟେ ସୂତା ଥାଏ, ତା ଭିତରେ ମୋତି ଭଳିଆ ସବୁ ପଶିକି ଥାନ୍ତି। ସେମିତି ଭାରତ ମହାସାଗରରେ ଚୀନ ପାଞ୍ଚଟା ସ୍ଥାନକୁ ବାଛିକି ରଖିଛି, ଯେଉଁ ସ୍ଥାନମାନଙ୍କରେ ସେ ଭାରତକୁ ଚ୍ୟାଲେଞ୍ଜ କରିପାରିବ। ସେହି ଷ୍ଟ୍ରିଙ୍ଗ ଅଫ୍ ପର୍ଲସର ଆମେ ପାଞ୍ଚଟା ପଏଣ୍ଟ ଦେଖିବା। ପ୍ରଥମେ ହେଲା ମିଆଁମାରର ଏଇଠି କୋକୋ ଆଇଲ୍ୟାଣ୍ଡ, ଯେଉଁଟା ଅଫକୋର୍ସ ଇଣ୍ଡିଆ ଡୋନେଟ୍ କରିଥିଲା, ମାନେ ଜବାହରଲାଲ ନେହେରୁ ଡୋନେଟ୍ କରିଥିଲେ ମିଆଁମାରକୁ, ଆଉ ବର୍ତ୍ତମାନ ସେଇଟା ଚାଇନା ପାଖରେ ଅଛି। ତାପରେ ଏଇଠୁ ଯିବା ଆମେ ଶ୍ରୀଲଙ୍କାର ହମ୍ବନ ଟୋଟା ପୋର୍ଟ, ତାପରେ ମଲଡିଭ୍ସ, ମଲଡିଭ୍ସରୁ ପାକିସ୍ତାନର ଗ୍ୱାଦର ପୋର୍ଟ, ଗ୍ୱାଦର ପୋର୍ଟରୁ ଆଫ୍ରିକାର ଏଇଠି ଜିବୁତିରେ, ଯେଉଁଠି ଚାଇନାର ତ ଓନ୍ ମିଲିଟାରୀ ବେସ୍ ଅଛି, ସବୁବେଳେ ଚାଇନିଜ୍ ଆର୍ମି ପ୍ରେଜେଣ୍ଟ ଅଛି ସେଠି। ଏଇସବୁ ପଏଣ୍ଟରେ ଚାଇନା ଇଣ୍ଡିଆକୁ ଚ୍ୟାଲେଞ୍ଜ କରୁଛି। ଦେଖନ୍ତୁ, ଆମେ କ୍ରୁଡ୍ ଅଏଲ୍ ପାଇଁ ଅଦର କଣ୍ଟ୍ରିଜ୍ ଉପରେ ଡିପେଣ୍ଡ କରନ୍ତି, ଯେଉଁଥିରୁ ଆମର ଭେରିୟସ୍ ଭେହିକିଲ୍ସ ଚାଲେ, ଖାଇବା ଆସେ, ସବୁ କିଛି ଚେଞ୍ଜ ହୁଏ। ସବୁ ଟ୍ରାନ୍ସପୋର୍ଟେସନ୍ ଉପରେ ଆମେ ସମସ୍ତେ ତ ବର୍ତ୍ତମାନ ଡିପେଣ୍ଡେଣ୍ଟ। ଚିନ୍ତା କରନ୍ତୁ, ବର୍ତ୍ତମାନ ଧର ଚାଇନା ଏଇ ଯେଉଁ ଯେଉଁ ସ୍ଥାନରେ ସବୁ ଅଛି, ସେଠୁ ଯେଉଁ ଆମର ଅଦର କଣ୍ଟ୍ରିଜରୁ କ୍ରୁଡ୍ ଅଏଲ୍ ଆସୁଛି, ତାକୁ ଯଦି ସେ ଅଟକେଇ ଦେବ ନା, ତ ଭାରତରେ କ'ଣ ଅବସ୍ଥା ହେବ? ସେଥିପାଇଁ ଆମ କଣ୍ଟ୍ରି ଚାଇନାକୁ କାଉଣ୍ଟର କରିବା ପାଇଁ କ୍ୱାଡ୍ ଗ୍ରୁପ୍ ବା ନେକଲେସ୍ ଅଫ୍ ଡାଇମଣ୍ଡସ୍, ଏଇ ସବୁଥିରେ ପ୍ଲାନ୍ ଲଗେଇକି ଚାଇନାକୁ କାଉଣ୍ଟର କରିବାକୁ ଚେଷ୍ଟା କରୁଛି। ସିମିଲାରଲି ବର୍ତ୍ତମାନ ଚାଇନା ପେସିଫିକ୍ ଓସନ୍, ମାନେ ପ୍ରଶାନ୍ତ ମହାସାଗରରେ ବି ନିଜର ପ୍ରେଜେନ୍ସକୁ ବଢ଼େଇ ରଖିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଚାଇନା ସମୋଆ ବୋଲି ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରିକୁ ଟାର୍ଗେଟ ରଖିଛି। ଆପଣ ହୁଏତ ଚୀନର ଡେଟ୍ ଟ୍ରାପ୍ ବିଷୟରେ ଶୁଣିଥିବେ, ଯେଉଁଥିରେ ଚାଇନା ଛୋଟ ଛୋଟ କଣ୍ଟ୍ରିକୁ ମାସିଭ୍ ଲୋନ୍ ଆମାଉଣ୍ଟ ଅଫର କରେ, ନୂଆ ଡେଭଲପମେଣ୍ଟ କରିବାର ଆଇଡ଼ିଆ ଦିଏ, ଆଉ ଛୋଟ ଛୋଟ କଣ୍ଟ୍ରି ଏତେ ବଡ଼ ମାସିଭ୍ ଲୋନ୍କୁ ଆକ୍ସେପ୍ଟ କରିନିଅନ୍ତି, ଯେଉଁଟା ସେ ଇଭେଞ୍ଚୁଆଲି ପେ କରିପାରନ୍ତିନି। ତାପରେ ଚାଇନା ସେ ଯେଉଁ ଲୋନ୍ ଆମାଉଣ୍ଟରୁ ଯେଉଁ ପ୍ରୋଜେକ୍ଟ ଡେଭଲପମେଣ୍ଟରେ ଥାଏ, ତାକୁ ଲିଜରେ ନେଇଯାଏ। ଫର୍ ଏକ୍ଜାମ୍ପଲ, ଶ୍ରୀଲଙ୍କାର ହମ୍ବନଟୋଟା ପୋର୍ଟ। ହମ୍ବନଟୋଟା ପୋର୍ଟରେ ଚାଇନା ଏମର୍ଜେନ୍ସି କେସେସରେ ନିଜର ନେଭାଲ ସିପ୍ ବି ଡକ୍ କରିପାରେ, ଯେଉଁଟା ଇଣ୍ଡିଆ ପାଇଁ ଫର୍ଦର ଗୋଟେ ପୁଣି ଗୋଟେ ଟେନସନ୍। ସିମିଲାରଲି ଚାଇନା ସମୋଆକୁ ଗୋଟେ ମାସିଭ୍ ଲୋନ୍ ଅଫର କରିଛି। ଦେଖନ୍ତୁ, ସମୋଆ ଗୋଟେ ଆଇଲ୍ୟାଣ୍ଡ କଣ୍ଟ୍ରି, ଯାହାର ପପୁଲେସନ୍ ପାଖାପାଖି 2 ଲକ୍ଷ। ଏକ୍ଜାମ୍ପଲ ପାଇଁ ଆମ ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ ନେଇପାରିବେ, ଯେମିତି ଖୋର୍ଦ୍ଧା। ଖୋର୍ଦ୍ଧାର ପପୁଲେସନ୍ ପାଖାପାଖି 22 ଲକ୍ଷ। ଆଉ ଇମାଜିନ୍ କରନ୍ତୁ, ସମୋଆ ଗୋଟେ ଚାଇନା ପାଖରୁ ଲୋନ୍ ନେବ 100 ମିଲିୟନ ଡଲାରର, ଆଉ ଯେଉଁଟାକୁ ସେ ରିପେ ଯଦି ନ କରିପାରିଲେ, ତ ଚାଇନା ତାକୁ ଧରନ୍ତୁ ସେ ପୋର୍ଟଟାକୁ ଲିଜ୍ରେ ନେଇଯାଉଛି। ଲିଜ୍ରେ ନେଲା ପରେ ଗୋଟେ ମିଲିଟାରୀ ବେସ୍ ବନଉଛି। ଦେଖନ୍ତୁ, ଏଇ ପାଖରେ ଆମେରିକାନ ସମୋଆ ବୋଲି ଗୋଟେ ଆମେରିକାର ଓନ୍ ଗୋଟେ ଲାଇନ୍ ଲ୍ୟାଣ୍ଡ ଅଛି, ଆଇଲ୍ୟାଣ୍ଡ ଗୋଟେ ଅଛି। ଆଉ କିଛି ଦୂରରେ ଗଲେ, ଜଷ୍ଟ ଦୂରରେ ହାୱାଇ। ଆପଣ ଶୁଣିଥିବେ ପର୍ଲ ହାର୍ବର କଥା, ଯେଉଁଠି ୱାର୍ଲଡ ୱାର୍ ଟୁ ବେଳେ ଜାପାନ ନେଭି ଆଟାକ୍ କରିଥିଲା। ଆଉ ଚିନ୍ତା କରନ୍ତୁ, ଚାଇନା ଯଦି ସମୋଆର ଗୋଟେ ପୋର୍ଟ ଲିଜ୍ରେ ନେଇଥାନ୍ତା, ତାହେଲେ ୟୁଏସ୍ ପାଇଁ କେତେ ବଡ଼ ଏଇଟା ଡିଫେନ୍ସ ଥ୍ରେଟ୍ ହେଇଥାନ୍ତା। କିନ୍ତୁ ଫାଇନାଲି ସମୋଆର ନ୍ୟୁ ଫିମେଲ ପ୍ରାଇମ୍ ମିନିଷ୍ଟର ଏହି ପ୍ରୋଜେକ୍ଟକୁ କ୍ୟାନସଲ୍ କରିଦେଲେ, ଯେଉଁଟା ୟୁଏସ୍ ପାଇଁ ତ ଗୁଡ୍ ନ୍ୟୁଜ୍ ଆଉ ଚାଇନା ପାଇଁ sad news. Thank you for watching. Have a good day.